ସେମାନେ ତ ତାଙ୍କ ବୋଧେ ତାଙ୍କୁ ଏଇଟା ଭଲ ଲାଗୁଛି ଦେଖିକି, ସି ସି କ୍ୟାମେରା ବି ଲାଗିଛି, ସେ ଦେଖୁଛନ୍ତି ବି ମୁଁ କେଉଁ ଭାବେ ରହୁଛି କ'ଣ ରହୁଛି, କିନ୍ତୁ ତାଙ୍କୁ ଏହାର କିଛି ଫରକ ପଡ଼ୁନି। ଆଉ କେଜାଣି ହଜବେଣ୍ଡକୁ କେତେ ଦୂର ଫରକ ପଡ଼ୁଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଶାଶୁ ଶ୍ୱଶୁର ଯେହେତୁ ମେନ୍ ଏଡ଼୍ର ତାଙ୍କୁ କିଛି ବି ଫରକ ପଡ଼ୁଥିବ ବୋଲି ଭାବୁଛି, କିନ୍ତୁ ଯଦି ଫରକ ପଡ଼ିଥାନ୍ତା ତାହେଲେ ମୋତେ ଏଇଠି ରହିବା ପାଇଁ ଦେଇନଥାନ୍ତେ। ମୁଁ ଏତିକି ଆଶା କରିବି ଯେ ଶାଶୁ ଶ୍ୱଶୁରଙ୍କୁ କି ଦୟାକରି ନିର୍ଦ୍ଦୟ ହୁଅନ୍ତୁନି, ଆପଣଙ୍କର ଝିଅ ନାହିଁ କିନ୍ତୁ ମୁଁ ବହୁ ଆପଣଙ୍କର, ମାନେ ଝିଅ ଭଳି ହିଁ, କିନ୍ତୁ ମୁଁ ଦୟା କରନ୍ତୁ ଟିକେ, ଏତେ ବି ନିର୍ଦ୍ଦୟ ହେଲେ ଆଉ କାହାକୁ ଧରି ବାଟ କି ଚାଲିବ। ସେମାନେ ଭାବିବା କଥା, ଏଠି ବରଦାନରେ ବସିଲା ଭଳିଆ ବସିକିରି, ତା ଦୂରରୁ ମୁଁ ଗୋଟେ ବୟସ୍କ ଲୋକ ଗୋଟେ ଏଠି ବସିକିରି ତା ସାଙ୍ଗରେ ହେଲା, ଆଉ ତା'ପରେ ବି ମେଘ ପବନ ଆସୁଛି, କୋହଲ ପବନ ହେଉଛି, ଶୀତ ହେଉଛି, କିନ୍ତୁ ଆଜି କୋର୍ଟକୁ ଯିବୁ, କୋର୍ଟ ଆମର ଓକିଲ ଆସିଥିଲେ, ଦୁଇ ଜଣ ଯାଇକିରି କୋର୍ଟରେ ମାନେ କାମ କରି ଆସିବ।